ନିର୍ମାଣର ଆଠ ଦିନ ବି କଲାଣି, ପୋଲ ଫାଟି ଆଁ କଲାଣି, ନିମ୍ନମାନର କାମ ଅଭିଯୋଗ, ପୋଲ ତିଆରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ, ବାରମ୍ବାର ଦାବି ପରେ ନିର୍ମାଣ ହେଲା ପୋଲ, ହେଲେ ସପ୍ତାହେ ଯାଇନି ଅବସ୍ଥା ଖରାପ ହୋଇପଡ଼ିଲାଣି। ପୋଲର ବିଭିନ୍ନ ଅଂଶ ଫାଟି ଆଁ କରିଥିବା ବେଳେ ଉଭୟ ପାର୍ଶ୍ୱରେ ସଂଯୋଗୀକରଣ ରାସ୍ତା ପାଇଁ ନିର୍ମାଣ କରାଯାଇଥିବା ସାଇଡ୍ ୱାଲ୍ ଭାଙ୍ଗିବା ଉପରେ ସ୍ଥାନୀୟ ଅଞ୍ଚଳବାସୀ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି। ଏହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟଠାରୁ କୁନ୍ଦଳ ଛକକୁ ସଂଯୋଗ କରୁଥିବା ପୋଲ। ମାତ୍ର ଆଠ ଦିନ ତଳେ ପୋଲର ନିର୍ମାଣ କାମ ସରିଛି ଆଉ ଅଗଷ୍ଟ 15ରେ ଉଦ୍ଘାଟନ ହେବ, ହେଲେ ବିଭାଗ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। 5ଟା 4ଟା 5ଟା ପଞ୍ଚାୟତର ଲୋକ ଏପଟେ ଯିବା ଆସିବା କରୁଛନ୍ତି, ବହୁତ ବଡ଼ ବଡ଼ ଗାଡ଼ି ବି ଯାଉଛି, ଏପଟେ ଟ୍ରକ୍ ବସ୍ ସବୁ ଯାଉଛି, ସେ ଗାଡ଼ି ତ ଯାଉଛି, ସେ ଆହୁରି ତ ବେଶୀ ପ୍ରେସର୍ ପଡ଼ିବ, ଏବଂ ବଡ଼ ଗାଡ଼ି ଯାଇନି, ଛୋଟ ଗାଡ଼ି ଲୋକ ଚଲାବୁଲା କଲା ଭିତରେ ବି ସେ ପୋଲ ଶୋଇପଡ଼ିଲାଣି ଗୋଟେ ଗୋଟେ। ଇଏ ସବୁ ଠିକାଦାର ବିଭାଗର ମଧୁଚନ୍ଦ୍ରିଆ ଗୋଟେ ଚାଲିଛି ଆଉ, ଏଥିରେ ସରପଞ୍ଚ ସାର୍ଙ୍କର ବି ହାତ ଅଛି, ପ୍ଲସ୍ ଆମର ଯେଉଁ ବ୍ଲକ୍ରୁ ଯେଉଁ ଆସିଛି ସେ ବ୍ଲକ୍ର ଯେଉଁ ଅଫିସର୍ମାନେ ଅଛନ୍ତି ତାଙ୍କର ବି ହାତ ଅଛି। 7-8 ଦିନ ହେଲା କାମ ହୋଇଛି, ତା ଭିତରେ ବାଇକ୍ ଫାଇକ୍ ଯାଇକି ଯଦି ସେଠି ମାନେ କ୍ରାସ୍ ହୋଇଗଲାଣି ତ ଯଦି ବଡ଼ ଗାଡ଼ି ଯିବ ତା ଅବସ୍ଥାଟା କ'ଣ ହେବ? ନା ଏ କାମ ଆଜ୍ଞା ପରଫେକ୍ଟ ହେଇନି, ସେଥିପାଇଁ ଏ ଅବସ୍ଥାଟା ଏଇଆ ହେଇଛି। ଯଦି କାମ ପରଫେକ୍ଟ ହେଇଥାନ୍ତା ତାହେଲେ ଆଜି ଏତେ ଜରୁରୀ ନଥାନ୍ତା ନା, ଭିଡ଼ିଓ ଡାକି ଇଏ ଡାକି କିଛି ଦରକାର ନଥାନ୍ତା ଏସବୁ। ସେପଟେ ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ ଉଠାଇଛନ୍ତି ଅରଖପୁର ଗ୍ରାମ ପଞ୍ଚାୟତର ବିଜେପି ସଭାପତି। ସରକାରୀ ଅର୍ଥକୁ ହରିଲୁଟ ଚାଲିଛି, ମନମାନି ଚଳାଇଛି ଠିକାଦାର। ସେପଟେ ପୋଲ ନିର୍ମାଣ ସରିଲା ଆଉ 2-3 ଦିନ ପରେ ଉଦ୍ଘାଟନ ହେବ, ହେଲେ ଏଯାଏ ପୋଲରେ ଫଳକ ଲାଗିଲା ନାହିଁ। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ଉପଖଣ୍ଡ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ମୋତେ ସମୟ ନାହିଁ, ମୁଁ 5 ମିନିଟ୍ ପରେ ଆପଣଙ୍କୁ ଯୋଗାଯୋଗ କରିବି କହି ଫୋନ୍ କାଟିଦେଲେ। ଉଚ୍ଚସ୍ତରୀୟ ଅଧିକାରୀ ଓ ଠିକାଦାର ବାବୁଙ୍କ ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ସରକାରୀ ରାଜକୋଷର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି। 4-5 ଦିନ ହେଲା ସରିନି, ବଜାର ଗାଁ ବାଲା ମୋତେ ଡକେଇଥିଲେ, ମୁଁ ଆସି ଦେଖିଲି ରୋଡ୍ ଠାରୁ 1 ଫୁଟ କମ୍ରେ ବ୍ରିଜ୍ଟା ହେଉଛି, ଯେଉଁ ସାଇଟ୍ ୱାଲ୍ କମ୍ ଦାମିକା ସିମେଣ୍ଟ ରଡ଼ କମ୍ ଦେବାରୁ ଇଏ ଫାଟିଗଲାଣି, ଖୁବ୍ କମ୍ ଦିନରେ ଭୁଷୁଡ଼ି ପଡ଼ିବ, ଫାଟିଯିବାର ସମ୍ଭାବନା ଅଛି। ଏଥିରେ ବି ଲୋକ ଯିବା, ଆମର ଏଠି 5-7 ହଜାର ଲୋକ ଯିବା ଆସିବା କରନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗଙ୍କ ତରଫରୁ 5-6 ଥର ଆମେ ଫୋନ୍ କଲୁ, ବିଡ଼ିଓଙ୍କୁ 10 ଥର କହିଲା ଭିତରେ ବିଡ଼ିଓ ମହୋଦୟ କହିଲେ ଯେ ଏଇଟା ମୋ କାମ ନୁହଁ, ତୁମେ ଅଲଗା ଡିପାର୍ଟମେଣ୍ଟରେ ଫୋନ୍ କର। ଦୀର୍ଘ ଦିନର ଦାବି ପରେ ବ୍ରିଜ୍ ନିର୍ମାଣ ହେଉଛି, ହେଲେ 8 ଦିନ ବି ଯାଉନି, ସେଠାରେ କିଭଳିଆ କାମ ହୋଇଥିବ ତାହା ପୋଲର ଅବସ୍ଥା ଦେଖି ସ୍ପଷ୍ଟ ପାରି ହୋଇପଡୁଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଛଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦରଗଷ୍ଟ 18।